ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ଦୁର୍ଗା ମାଆଙ୍କର ନବମୀ ପୂଜା। ଆଜି ଆମେ ନବମୀ ପୂଜାରେ ଆମ ଘରେ ଆମେ ବନେଇବା ଚାଉଳ କ୍ଷୀରି। ଆସନ୍ତୁ ଦେଖିବା ମୁଁ ଚାଉଳ କ୍ଷୀରି କେମିତି ବନାଉଛି। ଫାଷ୍ଟ ମୁଁ ଚାଉଳକୁ ପାଣିରେ ଭିଜେଇ ଦେଇଥିଲି। ତାପରେ ମୁଁ ପ୍ରେସରରେ ଅଳ୍ପ ଘିଅ ଦେଇଦେଲି ଆଉ କାଜୁ କିସମିସ୍ ତାକୁ ଭାଜିଦେଲି। ତାପରେ ଆଉ ଅଳ୍ପ ଘିଅ ଦେଇକି ମୁଁ ଚିନିକି କଲର୍ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଭଲରେ ସେ କଲର୍ ହେଇଗଲା। ତାପରେ ମୁଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେଲି। ଏବେ ଆମେ ଯେଉଁ ଚାଉଳକୁ ପାଣିରେ ଭିଜେଇକି ରଖିଥିଲେ, ଆମେ ଏବେ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ସିଟି ମାରିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଆମ ଭଲସେ ଚାଉଳଟା ସିଝିଗଲା। ତାପରେ ମୁଁ ଭଲସେ ତାକୁ ଗୋଳି ଘାଣ୍ଟି ଦେଲି। ତାପରେ ଆମେ କ୍ଷୀର ସିଝେଇ ଦେବା। ଦେଖନ୍ତୁ, କ୍ଷୀରଟା ବି ଆମର ଭଲ ଭାବରେ ସିଝିଗଲା। ଆମେ ସେଥିରେ ଦେଇଦେଲେ। ତାପରେ ଅମୁଲ ଟିକେ ଗରମ ପାଣି କରିକି ମୁଁ ତାକୁ ଭଲସେ ତାକୁ ଗୋଳିଦେଲି। ଏବେ ଅମୁଲ ପାଣି ମୁଁ ଦେଇଦେଲି। ତାପରେ ମୁଁ ପକାଇଦେବି ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କାଜୁ ଆଉ କିସମିସ୍, ତାପରେ ଟିକେ ଗୁଜୁରାତି ଗୁଣ୍ଡ। ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି। ଆପଣମାନେ ତ ଦେଖିଲେ ଆମ ଚାଉଳ କ୍ଷୀରି। ଯେବେ ବି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେବେ ବି ଆମ ଚାଉଳ କ୍ଷୀରି କିଛି ବି ଖରାପ ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଚାଉଳ କ୍ଷୀରି।